ମାମା ଏ ମାମା ହୁଁ ମାମା କଣ କାଲି ମଟନ ଆଣିବା। କଣ କହୁଛୁ? ମୋ ଦେହ ପା ଭଲ ଲାଗୁନି। ହଁ ଯେ କାଲି ମଟନ ଆଣିବା। ମଟନ? ତୁ କହିଲୁ ମଟନ? ମଟନ କଣ କଣ କରିବୁ? ମଟନ ଆଣିକି କାଲି କରି ଖାଇବା। ଉଷୁନା ଭାତକୁ ମଟନ ଝୋଳ। ମଟନ ରେଟ୍ କେତେ ଜାଣିଛୁ କି? ହଁ 700 ଟଙ୍କା ହେଇଥିବ କଣ। 700? 700 ଟଙ୍କା ଦେଇକି ମଟନ ଆଣିବୁ? ତା ମୁହଁଟା ଦେଖିଲୁ ମତେ। ଏଇ ଦେଖ 700 ଟଙ୍କା ଦେଇକି ମଟନ ଆଣିବୁ? ମୋର ଖଣ୍ଡେ ଭଲ ଶାଢ଼ୀ ହେଇଯିବ ଯଦି ଜାଣିଛୁ, ବାହାଘର ପିନ୍ଧିକି ଯିବି। ତାପରେ ତୁ ମଟନ ଦବୁନୁ ଖାଇବାକୁ। ମଟନଟା ଖାଇଲେ ଦେହ ପାଇଁ ଭଲ ନୁହଁ ଜାଣିଛୁ। ମଟନଟା ଖାଆନା। ବାହାଘର ଥବ ଯିବୁ ସେଠି ଖାଇଦେବୁ। ମୁଁ 3 ମାସ ହେଲାଣି ମୁଁ ଆଇଁଷ ଖାଇନି। 3 ମାସ ହେଲାଣି ମୁଁ ଆଇଁଷ ଖାଇନି। ଆଇଁଷ ଖାଇଲେ ଭଲ ନା ଆଉ। ଯୋଉଡ଼ା ଶ୍ରାବଣ ତ ପଇଲା, ଭାଦ୍ରବ ତ ପଇଲା, ଖୁଦୁରୁକୁଣୀ ଓଷା, ସେ ବୁଧେଇ ଓଷା, ସେ ଅମୁକ ସାମୁକରେ ଗଲା। ହଁ, ଠାକୁରଙ୍କ ଭକ୍ତି କରିବ, ନିରାମିଷ ହେବ, ଭଲ। ଆଇଁଷଟା ଆଜିକାଲି ଯାହା ରେଟ୍ ହେଲାଣି, ସେଟା କ'ଣ ଦେହ ପାଇଁ ବି ଭଲ ନୁହଁ। ସେଟା କାହିଁ ଖାଇବ? ଆମର ଅରୁଆ ଭାତ ଡାଲମାରେ ଯେତିକି ପୁଷ୍ଟିସାର ଅଛି ଆଉ କୋଉଥିରେ ନାହିଁ। ଖାଲି ପୁଷ୍ଟିସାର ହେଲେ କ'ଣ ହବ? ଆଉ କ'ଣ ଦରକାର ତୋର କହିଲୁ? ମାମା ତୁ ଏତେ କଞ୍ଜୁସ୍ କ'ଣ ହଉଛୁ ଯେ? ମାତ୍ର 700 ଟଙ୍କା। ମାତ୍ର 700 ଟଙ୍କା? ମୋର 2 ଖଣ୍ଡ କଟନ ଲୁଗା ହେଇଯିବ ଜାଣିଛୁ ଘରେ ପିନ୍ଧିବାକୁ। ଆଚ୍ଛା 350 ଟଙ୍କା ଦେଇଦେ, ଅଧ କିଲୋ ନେଇଆସ। 350? ଆରେ ରହ, ଅପେକ୍ଷା କର, ଆଗକୁ ବାହାଘର ଫାହାଘର ଅଛି, ଖାଇବୁନୁ? ଯୋଉଠି ମଟନ ଭୋଜି ହେଉଥିବ ସେଠି ଯାଇ 500 ଟଙ୍କା ଦେଇଦେବା। 500 ଟଙ୍କା ଦେଇଦେଲେ 2 ଜଣ ଯାକ ମଟନ ଖାଇଦେବା, ହେଇଯିବ। ମାମା ତୁ ଏମିତି କଞ୍ଜୁସ୍ ହଉଛୁ ନା? ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଳେ ଯଦି ସବୁ ଦେଖିବେ ତୁ ହସି ହସି ଗଡ଼ିବୁ। ତୁ ଏମିତି ଗୋଟେ କ'ଣ ହଉଛୁ? ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ହସି ହସି ଗଡ଼ିବିନି, କହିବେ ଏଇ ବୁଦ୍ଧିମାନ ଲୋକ। ଯେଉଁମାନେ ସବୁ ଏ ଭିଡ଼ିଓ ଦେଖୁଛ, ଏଇଟା ବୁଦ୍ଧିମାନର କାମ ନା କଞ୍ଜୁସି କାମ, ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। କାଲି ମଟନ ଆସିବ। ହଁ ଦେଖିବା, ଚିନ୍ତା କରିବା। ଦେଖିବା ଆମର ମଟନ ଝୋଳ ହଉଛି କି ନାହିଁ। ବାଏ।